ପ୍ରଥମ କଥା ହେଉଛି ରାଜ୍ୟ ସରକାର ନବୀନ ବାବୁ ଚାଷୀ ନୁହନ୍ତି, ତାଙ୍କ ବାପା ବି ଚାଷୀ ନଥିଲେ, ସେ କର୍ପୋରେଟର ଜଣେ, ସେ ଜଣେ ଇଣ୍ଡଷ୍ଟ୍ରିଷ୍ଟ, ସେ ହେଉଛନ୍ତି ତାଙ୍କ ପୁଅ। ତାଙ୍କର ଚାଷ ଜମି କରିବାକୁ ତାଙ୍କେ ଦିନେ ଜମିକି ଦେଖିନାହାନ୍ତି କି ଚାଷ କରିନାହାନ୍ତି, ସେ ଚାଷୀର ଦୁଃଖ କ'ଣ ବୁଝିବେ, କ'ଣ ଜାଣିଛନ୍ତି ତାଙ୍କେ। ଆଜି ପ୍ରତ୍ୟେକ ମଣ୍ଡିରେ 5,000, 7,000, 10,000 ଲେଖେ ଧାନ ପଡ଼ିକି ଅଛି, ଟୋକନ ଅଧେ ଲୋକ ଟୋକନ ମିଳିନି, ଯେଉଁମାନଙ୍କୁ ଟୋକନ ମିଳିଛି ତା ଟୋକନରେ ଧାନ ଉଠୁନି। ସରକାର କହୁଛନ୍ତି ଆମ ପାଖରେ ପଇସା ନାହିଁ। କେନ୍ଦ୍ର କାଲି ମାନ୍ୟବର ମନ୍ତ୍ରୀ ପ୍ରେସ୍ରେ ବିବୃତ୍ତି ଦେଇଛନ୍ତି ଯେ ଆମ ରାଜ୍ୟ କେନ୍ଦ୍ର ସରକାର ପଇସା ଦେଉନି, ଆମେ ଧାନ କିଣିପାରୁନୁ। ଇଏ କାହାର ଦାୟିତ୍ୱ? ଇଏ ରାଜ୍ୟ ସରକାର ଦାୟିତ୍ୱ ନା କେନ୍ଦ୍ର ସରକାର ଦାୟିତ୍ୱ? ଏଇଟା ଜନସାଧାରଣ ଚିନ୍ତା କରିବେ। ଆଜି ପ୍ରତ୍ୟେକ ମଣ୍ଡିରେ ବାରମ୍ବାର ମୁଁ ସେକ୍ରେଟେରୀଙ୍କ ସହିତ ଆଲୋଚନା କରିଛି, ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛି ଯେ ଜଲ୍ଦି, ମୁଁ ସେକ୍ରେଟେରୀଙ୍କୁ ମିଶିଥିଲି ବି ଯେ ତୁରନ୍ତ ମଣ୍ଡିରୁ ଧାନ ଉଠାଯାଉ, ଏକଥା ମୁଁ କହିଥିଲି ବି। ସେକ୍ରେଟେରୀ ସବୁବେଳେ ହଁ କରୁଛନ୍ତି କି ଅଳ୍ପ ଗୋଟେ 50,000 କ୍ୱିଣ୍ଟାଲ ଦେଇଦେଉଛନ୍ତି, ତାପରେ ରହିହେଉଛି, ଫେର କିଛି ଦିନ ପାଟିତୁଣ୍ଡ ମୁଁ କରିବି ଯାଇକିରି, ଫେର ଆଉ 50,000 ଲକ୍ଷେ ଦେଇଦେଉଛନ୍ତି, ଫେର ପାଟିତୁଣ୍ଡ, ଫେର ଯାଇଥିଲି ସେଦିନ କଥା ହେଲୁ, ଫେର 2 ଲକ୍ଷ ଦେଇଦେଲେ, ଫେର ବନ୍ଦ। ମୁଁ ଚାହୁଁଛି ପ୍ରତ୍ୟେକ ଆଜି ଯେଉଁ ପର୍ଯ୍ୟନ୍ତ ସେ ସରକାର ଟାର୍ଗେଟ ଦେଇନାହାନ୍ତି, ଆମକୁ ଦରକାର 8 ଲକ୍ଷ, ବର୍ତ୍ତମାନ 8 ଲକ୍ଷ ଟାର୍ଗେଟ ଦରକାର, 8 ଲକ୍ଷ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ରାଜରାସ୍ତା, ତାଙ୍କର ତ କିଏ ଅଫିସର ଆସିନାହାନ୍ତି ଆଲୋଚନା ପାଇଁ, ଯେଉଁ ପର୍ଯ୍ୟନ୍ତ ସରକାର ମାନିନାହାନ୍ତି ଦେବା ପାଇଁ, ସେ ପର୍ଯ୍ୟନ୍ତ ରାସ୍ତା ରଖ ଚାଲିବ, ରାସ୍ତା ପୁରା ବନ୍ଦ ରହିବ।